ଅଛି। ପ୍ରେଜ ଦ ଲର୍ଡ। ତ ପ୍ରଥମ କ୍ୱେଶ୍ଚନ ଦେଖନ୍ତୁ, ଛୁଆମାନେ ଆଗମନ ବେଳେ, ପ୍ରଭୁଙ୍କର ରାପଚର ବେଳକୁ ଆଉ ଦ୍ୱିତୀୟ ଆଗମନ ବେଳକୁ କିମ୍ବା ଶେଷ ବିଚାର ବେଳକୁ ଛୁଆମାନଙ୍କର ଅବସ୍ଥା କଣ? ସତ କଥା, ଆମେ କେବେ ସେ ବିଷୟରେ ଚିନ୍ତା କରିନଥିଲୁ। ତଥାପି ଆମର କ୍ୱେଶ୍ଚନ ଆନ୍ସର୍ସ ପ୍ଲେଲିଷ୍ଟ ଦେଖନ୍ତୁ, ଆମର କ୍ୱେଶ୍ଚନ ଆନ୍ସର୍ସ ପ୍ଲେଲିଷ୍ଟରେ 6 ନମ୍ବର ପାର୍ଟ 6ରେ ଏଇ ପ୍ରଶ୍ନର ଉତ୍ତର ଦେଇଛି, ଛୁଆମାନଙ୍କର ପରିସ୍ଥିତି କଣ, ଛୁଆମାନଙ୍କର ହାଲତ କଣ। ପ୍ରେଜ ଦ ଲର୍ଡ। ଆଗମନରେ ଛୁଆମାନେ ଯିବେ କି? କାରଣ ଆମେ ଜାଣୁ ଯେହେତୁ ମନ ପରିବର୍ତ୍ତନ କରିବାକୁ ଆବଶ୍ୟକ ଅଛି, ବାପ୍ତିଜିତ ହେବା ଆବଶ୍ୟକ ଅଛି, ନାଇଁ କି? ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ଆବଶ୍ୟକ ଅଛି, ପବିତ୍ରତାର ଜୀବନ ଯାପନ କରିବା ଆବଶ୍ୟକତା ଅଛି, ଆଗମନ ପାଇଁ ପ୍ରସ୍ତୁତ ହେବା ଆବଶ୍ୟକତା ଅଛି, ଜଗତରୁ ପୃଥକ ହେଇକି ରହିବାର ଆବଶ୍ୟକତା ଅଛି, ତାହା ହେଲେ ଆମେ ଆଗମନରେ ଯାଇପାରିବୁ ବୋଲି ଆମେ ଶୁଣି ଆସୁଛୁ। ତ ଏଇ ସମସ୍ତ ବିଷୟ ପିଲାମାନଙ୍କୁ ଲାଗୁ ହୁଏ କି ବୋଲିବାଟା ହେଲା କ୍ୱେଶ୍ଚନ। ତ ରାପଚର ବେଳକୁ ଛୁଆମାନଙ୍କୁ ଏସବୁ ଲାଗୁ ହେବ ନାହିଁ। ପ୍ରେଜ ଦ ଲର୍ଡ। ପ୍ରଭୁ ଫ୍ରି ଟିକେଟ ଦେଇ ଦେଇଛନ୍ତି ଛୁଆମାନଙ୍କୁ କି ସ୍ୱର୍ଗ ରାଜ୍ୟ ଏମାନଙ୍କର, ନାଇଁ କି? ଛୁଆମାନଙ୍କୁ ସେ ପାଖକୁ ଡାକି କଣ କହିଲେ? ସ୍ୱର୍ଗ ରାଜ୍ୟ ଏମାନଙ୍କର। ପ୍ରେଜ ଦ ଲର୍ଡ। ତ କିଏ ଆସିବେ ଏଇ ଛୁଆ ମାନଙ୍କର ଦଳରେ? କିଏ ସେମାନେ? ମୋର ଖିଆଲରେ 10 ବର୍ଷରୁ ତଳକୁ ଯେତେ ଛୁଆମାନେ ଅଛନ୍ତି, ମାନେ ଜଗତ ଜାଣିନାହାନ୍ତି, ଦୁନିଆ ଜାଣିନାହାନ୍ତି, ପାପ ଜାଣିନାହାନ୍ତି। ଆଜିକାଲି ତ କହିହେବନି, ପିଲାମାନେ ଛୋଟ ବେଳରୁ ବି ଖରାପ ହେଇଯାଉଛନ୍ତି। ଆଜିର ଜେନେରେସନ ବହୁତ ଡେଞ୍ଜର ଜେନେରେସନ। ଛୁଆମାନଙ୍କର ମାଇଣ୍ଡ ବି ଠିକ ନାହିଁ, ଯେମିତି ସିରିଏଲ କାର୍ଟୁନ ସବୁ ଦେଖୁଛନ୍ତି, ବହୁତ ଖରାପ ଅବସ୍ଥା। ଜଣେ ଜଣେ ମାଙ୍କର ଗୋଟେ ସାକ୍ଷ୍ୟ ଶୁଣୁଥିଲି। ନରକ ଦେଖି ଆସିଛନ୍ତି ସେ, ସେ ନରକରେ ଛୁଆମାନଙ୍କୁ ବି ଦେଖିଲି ବୋଲି କହିଲେ। ସେମାନଙ୍କର ଦେହ ପୁରା କାର୍ଟୁନ ଅଛି, ପୁଣି ଟାଟୁ ପରି କାର୍ଟୁନ୍ସ। ଓ ମାଇ ଗଡ। ସେ ତାଙ୍କର ସାକ୍ଷ୍ୟ ତେଲୁଗୁରେ ଅଛି, ଅବଶ୍ୟ ଓଡ଼ିଆରେ ନାହିଁ। ବହୁତ କାନ୍ଦି କାନ୍ଦି ସେ କହିଲେ। ତ କେତେ ଦୂର ସତ ଆମେ ଜାଣିପାରିବୁନି, କିନ୍ତୁ ମେ ବି, କାରଣ ବହୁତ ଜଣ ଭାବୁଛନ୍ତି ଛୁଆମାନେ କିଛି ତ ପାପ କରୁନାହାନ୍ତି। ଅବଶ୍ୟ ଅଣଖ୍ରୀଷ୍ଟିଆନ ଛୁଆମାନେ ବି ପାପ କଣ କରିଛନ୍ତି କି? ନାଇଁ ତ, କରିନାହାନ୍ତି। ତାହେଲେ ସେମାନେ ସ୍ୱର୍ଗ ଯିବେ କି? ନାଇଁ ନାଇଁ, ସେମିତି ନାଇଁ। ଯେତେ ଥର ଜଗତ ଉପରକୁ ଈଶ୍ୱରଙ୍କର ବିଚାର ଆସିଲା, ନୋହଙ୍କର ଜଳପ୍ଲାବନ ହେଉ, ସଦୋମ ଗମୋରା ହେଉ, ମିଶର ଦେଶରେ ଆସିଥିବା 10ଟି ମହାମାରୀ ହେଉ କି କିଣାନୀୟ ମାନଙ୍କର 7ଟି ଜାତିର ଲୋକମାନଙ୍କର ବିନାଶ ହେଉ, ଏମିତି ଆଜି ଆମ ଆଖି ସାମ୍ନାରେ ସୁନାମି ହେଉ, ଭୂମିକମ୍ପ ହେଉ, ଆକ୍ସିଡେଣ୍ଟସ ହେଉ କି ଏଡ୍ସ କ୍ୟାନ୍ସର ପରି ରୋଗ ହେଉ, ଛୁଆମାନେ ମରୁନାହାନ୍ତି କି? ଛୁଆମାନେ କ୍ଷତି ପାଉନାହାନ୍ତି କି? ଛୁଆମାନେ ଯନ୍ତ୍ରଣା ପାଉନାହାନ୍ତି କି? ଯେହେତୁ ସେମାନେ ଛୁଆମାନେ, ତେଣୁକରି ସେମାନେ ବଞ୍ଚିଯିବେ ବୋଲିଲା ପରି କିଛି ଅଛି କି ନାଇଁ? ହୃଦୟ ବିଦାରକ ନୁହେଁ କି ଯେତେବେଳେ ଆମେ ଆକ୍ସିଡେଣ୍ଟ ଛୁଆମାନଙ୍କୁ ଦେଖୁ ମରିଯିବାଟା? ଆହା, କେତେ କଷ୍ଟ ସହିଥିବ ବେଚାରୀ ବିଚାରା ବୋଲି ଭାବୁଥାଉ କି ନା? ଛୁଆମାନଙ୍କୁ କାହାରି ଦୋଷ ଲାଗି ଛୁଆମାନେ ଏମିତି ହଉଛନ୍ତି? ମା ବାପା ମାନଙ୍କର ଦୋଷ ଲାଗି। ତେଣୁକରି ଯଦି ଆପଣମାନେ ପ୍ରଭୁଙ୍କୁ ପାଇନାହାନ୍ତି, ତ ଆପଣ ବି ନରକକୁ ଯିବେ ଆଉ ଛୁଆମାନେ ବି ଯିବେ ବାଧ୍ୟରେ। ତ ଆପଣଙ୍କର ଲାଗି ସେଟା। ତେଣୁକରି ସପରିବାର ସହିତ ପରିତ୍ରାଣ ପାଇବାର ବୋଲି ବାଇବଲ କହେ, ନାଇଁ କି? ପ୍ରେରିତ 16:31 କିଏ ପଢିବ? ଆଲଫା ଅଛି ଆଜି? Praise the Lord, sir. Praise Lord, ବେଟା। 16:31 Acts. ସେ କହିଲେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ। ଆଉ ଥରେ ବେଟା, କଟିଗଲା। ସେମାନେ କହିଲେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ। Praise the Lord. ଜଣେ ମତେ ପଚାରୁଥିଲେ, ସପରିବାରରେ ପରିତ୍ରାଣ ପାଇବାଟା ମାନେ କଣ? ସମସ୍ତଙ୍କୁ ବାପ୍ତିସ୍ମ ଦିଆ ହେଇଥିଲା ବୋଧେ, ଛୁଆମାନଙ୍କୁ ମଧ୍ୟ ବାପ୍ତିସ୍ମ ଦିଆ ହେଇଥିଲା ବୋଲି କହନ୍ତି। ସପରିବାର ମାନେ ଛୁଆମାନେ ବି ଥିବେ ତ, ତ ସମ ବଡ ଲୋକମାନଙ୍କୁ ବାପ୍ତିସ୍ମ ଦିଆ ହେଇଛି ମାନେ ଛୁଆମାନଙ୍କୁ ବି ଦେଇଥିବେ କି ନାଇଁ? ମାନେ ଛୁଆ ବେଳର ବାପ୍ତିସ୍ମକୁ ବି ଜଷ୍ଟିଫାଏ କରିବା ପାଇଁ ଏମିତି କୁହା ହଉଥିଲା, କହନ୍ତି ମଧ୍ୟ ବହୁତ ଜାଗାରେ। ନା ନା, ଛୁଆମାନଙ୍କୁ ବାପ୍ତିସ୍ମ ପାଇଁ କୋଉଠି ଲେଖା ହେଇନି। ଛୁଆମାନଙ୍କୁ ଉତ୍ସର୍ଗ କରିବାର ଅଛି, ନାଇଁ କି? ଆଉ ଛୁଆମାନଙ୍କୁ ଆମେ ପିଲାମାନଙ୍କୁ ସଣ୍ଡେ ସ୍କୁଲ ପଠାଉ, ଯେପରି ସେମାନେ ପ୍ରଭୁଙ୍କ ବିଷୟରେ ଜାଣିପାରିବେ। ଛୁଆମାନେ ପାପ ସ୍ୱୀକାର ପ୍ରାର୍ଥନା କରି ପ୍ରଭୁଙ୍କ ନିକଟରେ କ୍ଷମା ମାଗି ପ୍ରଭୁ ମତେ ତୁମର ସନ୍ତାନ ଭାବରେ ଗ୍ରହଣ କରିନିଅ ବୋଲି ମାଗି ପାରିବେ। ଏଇ ପ୍ରାର୍ଥନା, କନଫେସନ ପ୍ରେୟର କରିପାରିବେ, ରିପେଣ୍ଟେନ୍ସ ପ୍ରାର୍ଥନା କରିପାରିବେ। ଆଉ ସେମାନଙ୍କୁ ଆମେ ମୁଣ୍ଡରେ ହାତ ଦେଇ ପ୍ରାର୍ଥନା କଲେ ସେତିକି ଯଥେଷ୍ଟ। ଆମେ ବାପ୍ତିସ୍ମ ଦେବା ଦରକାର ନାହିଁ, ଛୁଆମାନଙ୍କୁ ବାପ୍ତିସ୍ମ ଦରକାର ନାହିଁ। ଏଠି କଣ ଦେଖୁଛୁ? ତେଲୁଗୁଟା କାଢିଛି। ପ୍ରେରିତ ଆକ୍ଟ 16:31। ସେମାନେ କହିଲେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହା ହେଲେ ତୁମେ ଏବଂ ତୁମ୍ଭ ପରିବାର ପରିତ୍ରାଣ ପାଇବ। ପରେ ସେମାନେ ତାହାଙ୍କୁ ଓ ତାହାଙ୍କ ଗୃହରେ ଥିବା ସମସ୍ତଙ୍କୁ ଈଶ୍ୱରଙ୍କ ବାକ୍ୟ କହିଲେ। କିଏ? ତୁମ୍ଭେ ଏବଂ ତୁମ୍ଭ ପରିବାର ପରିତ୍ରାଣ ପାଇବ। କିଏ? ଦେଖନ୍ତୁ, ତୁମେ ବିଶ୍ୱାସ କଲେ, ମା ବାପା ବିଶ୍ୱାସ କଲେ ଛୁଆମାନେ ବି ପରିତ୍ରାଣ ପାଇବେ। ଛୁଆମାନେ, ବଡ ପିଲାମାନେ ନାଇଁ, ଯୁବା ପିଲାମାନେ, ଟିନେଜ ର ପିଲାମାନେ ଏଇଥିରେ ଇନକ୍ଲୁଡ ନୁହନ୍ତି। ଟିନେଜ ରୁ ତଳକୁ ପିଲାମାନେ ଜଗତକୁ ଚିହ୍ନିବାର ବୟସ ଆସିଗଲା ଯଦି, ଭଲ ମନ୍ଦର ବୟସ ଆସିଗଲା ମଧ୍ୟ ଯଦି, ସେମାନେ ଯଦି ଯାହା କରୁଛନ୍ତି ତାହା ଭୁଲ ବୋଲି ଜାଣିଦେବାର ବୟସ ଗୋଟେ ଥିବ କି ନାଇଁ? ମିଛ କହି ଜାଣିବେ, ଲୁଚାଇ ଜାଣିବେ, ନାଇଁ କି? ଏଇଟା ଡେଞ୍ଜର ପୋଜିସନ ସେଇଟା। ସେଥିପାଇଁ ଆମ ପିଲାମାନଙ୍କୁ ଆମେ କହିଥାଉ, ଯାହା ବି ଅଛି ଭୁଲ ଅଛି କହିଦେବା, ମିଛ କହିବାର ନାହିଁ, ନାଇଁ କି? ଲୁଚାଇବା ନାହିଁ। ଲୁଚି ଲୁଚିକି କରିବାର ଯେକୌଣସି କାମ ହେଲେ ବି ତାହା ପାପ ଅଟେ। ତ ଯେଉଁ ଛୁଆ ମାନଙ୍କର ମାଇଣ୍ଡ କଣ କହିବେ, ଜ୍ଞାନ ପ୍ରାପ୍ତ ହେଇନାହିଁ, ନାଇଁ? ଆପଣଙ୍କର ଛୁଆ ବେଳର ଆପଣଙ୍କୁ ମନେ ଥିବ ଆପଣଙ୍କ ଛୁଆ ବେଳର ଲାଇଫ କେମିତି ଥିଲା, କୋଉ ପର୍ଯ୍ୟନ୍ତ ମନେ ରଖିପାରିବେ? ମୋର ବୟସରେ ମୁଁ ବୋଧେ 5 ବର୍ଷ ପର୍ଯ୍ୟନ୍ତ ମତେ ମନେ ଅଛି କେମିତି ଖେଳୁଥିଲି, ସେ ପର୍ଯ୍ୟନ୍ତ ଯାଇଛି, ତା ଆଗରୁ ମତେ ଜଣା ନାହିଁ। ଛୁଆ ବେଳରେ ତ ଫଟୋ ଦେଖିଲେ ଦେଖେ ଆମେ ଜାଣିନୁ ବଟ୍ ମୁଁ କି ବୋଲି ହେଇଥାଉ, ନାଇଁ? ତ ଆପଣଙ୍କର ଯେତେ ପର୍ଯ୍ୟନ୍ତ କୋଉ ପର୍ଯ୍ୟନ୍ତ ଆପଣ ମାନେ ମନେ ରଖିପାରିବେ ଆପଣଙ୍କର ଏଜ ବ୍ୟାକ୍ 5 ବର୍ଷ 6 ବର୍ଷ ଜ୍ଞାନ ପାଇବାଟା ବୋଲି କହିବେ କି ନାଇଁ? କୋଉ ବୟସରୁ ଜ୍ଞାନ ପାଇଲେ ଆପଣ ମାନେ ମନେ ରହିଲା ଆପଣଙ୍କୁ କି ଏଇଟା ମା, ଏଇଟା ମୋ ବାପା, ଏଇଟା ଆମେ ସ୍କୁଲ ଯାଉଛୁ, ଆମେ ପାଠ ପଢୁଛୁ, ଆମେ ଖାଉଛୁ, ଆମେ ଖେଳୁଛୁ ବୋଲିବାଟା କୋଉ ପର୍ଯ୍ୟନ୍ତ ମନେ ଅଛି? ଯେତିକି ପର୍ଯ୍ୟନ୍ତ ଆପଣଙ୍କୁ ମନେ ଥିବ ଆପଣ ସେଠି ଜ୍ଞାନ ପାଇଲେ ବୋଲି ଅର୍ଥ, ତା ଆଗରଟା ଆପଣ ଜାଣିନାହାନ୍ତି, you don't know. ତ ସେମାନଙ୍କୁ କହନ୍ତି ଛୁଆ। ଆଉ ଛୁଆମାନଙ୍କୁ ଯଦି ମା ବାପା ପରିତ୍ରାଣ ପାଇଛନ୍ତି, ଛୁଆମାନେ ମଧ୍ୟ ପ୍ରଭୁଙ୍କ ପାଖକୁ ଯାଇପାରିବେ। Praise the Lord. ଆଉ ଦ୍ୱିତୀୟ ଆଗମନ ରାପଚର ହେଲା ମହାକ୍ଲେଶ କାଳ ପୂର୍ବେ ମଣ୍ଡଳୀ ସହିତ ଯିବା। ଆପଣ ଯଦି ପରିତ୍ରାଣ ପାଇଛନ୍ତି, ଆପଣ ଯଦି ବିଶ୍ୱାସ କରିଛନ୍ତି, ଆପଣଙ୍କର କଳରେ ଥିବା ଛୁଆମାନେ ପ୍ରଭୁଙ୍କର ଆଗମନରେ ଯାଇପାରିବେ। ଯଦି ଆପଣ ପରିତ୍ରାଣ ପାଇନାହାନ୍ତି, ଛୁଆମାନେ ବି ଯିବେ ନାହିଁ। ଆଉ ସେତେବେଳେ ଆପଣ ମାନେ କାନ୍ଦିବେ, ଛୁଆ ହେଲେ ପଳେଇଥାନ୍ତା, ଆମେ ରହିଗଲୁ, ରହିଲୁ ରହିଲୁ, ଛୁଆ ହେଲେ ପଳେଇଥାନ୍ତା। ଏବେଠୁ ଥାଉ ସେ ମାଇଣ୍ଡ ସେଟ୍ ଟିକେ। ଆମର ବୁଦ୍ଧି କେମିତି, ମାନେ ଆମେ ଯାହା କଷ୍ଟ ଆସିଲେ ବି ଆମେ ସହିଯିବୁ ଯେ, କିନ୍ତୁ ସେହି କଷ୍ଟ ଛୁଆ ମାନଙ୍କୁ ଆସିଲେ ସମ୍ଭାଳି ପାରିବ କି ନାଇଁ? ଛୁଆ ମାନଙ୍କୁ କଷ୍ଟ ଆସିଲେ ସମ୍ଭାଳିବ କି ନାଇଁ? ତେଣୁକରି ଆଟଲିଷ୍ଟ ତୁମ ପିଲାମାନଙ୍କର ସେଫ୍ଟି ପାଇଁ ହେଲେ ଆପଣମାନେ ପରିତ୍ରାଣ ପାଆନ୍ତୁ। ମୁଁ ସବୁବେଳେ କହେ, ଆମେ କାହିଁକି ଏତେ ଯତ୍ନବାନ ହେବାର ବୋଲି କହିଲେ, ଆମର ପାପ ଅଭିଶାପର ରୂପ ଧାରଣ କରି ଆମ ଛୁଆମାନଙ୍କ ଉପରକୁ ନ ଆସୁ। ଆମ ଛୁଆମାନଙ୍କର ଜୀବନ ବିନଷ୍ଟ ନ ହେଇଯାଉ। ଆମର କଣ କଲା, ଆମେ ତ ପଳାଇବୁ, ଆମେ ମଜ ମସ୍ତି କଲୁ, ଆମେ ଖେଳିଲୁ କୁଦିଲୁ, ଆମେ ଡେଇଁଲୁ ନାଚିଲୁ, ଖାଇଲୁ ପିଇଲୁ, ମୋର ଇଚ୍ଛା ରେ ବୋଲି ହେଉଛୁ। ତୁମର ଇଚ୍ଛା ଯେ ତା ପଛରେ ସେ ପାପର ବୋଝ ଅଭିଶାପ ରୂପେ କିଏ ବହନ କରିବ? ଛୁଆମାନେ। ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ନା ଏମିତି ନାଇଁ, ଯାହାର ପାପ ତାର ନା, ଆଉ ସତ କଥା। କିନ୍ତୁ କେତେକ ପାପ ଛୁଆମାନଙ୍କ ଉପରେ ଅଭିଶାପ ପରି ଆସିଯାଏ। ଲୋକମାନେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, କିଛି ଫରକ ପଡିବନି ସେଥିରେ। ବହୁତ ଜଣଙ୍କର ପରିବାରରେ ଛୁଆମାନେ ଅବନର୍ମାଲ ଥିବେ, ବଢିବେନି, ବ୍ରେନ୍ ଡେଭଲପମେଣ୍ଟ ହୁଏ ନାହିଁ, ନାଇଁ ଖଟରେ ଥିବେ। କାହାରି ପାପ? ଚିନ୍ତା କର। ଆମର ସର୍ବପ୍ରଥମ ପ୍ରୋବ୍ଲେମ କଣ, ମାନେ ଏଇଟା ଆମର କି ଆମର ପୂର୍ବପୁରୁଷ ମାନଙ୍କର ପାପ ହେଇଥିବ ବୋଲି ମାନିବାକୁ ଆମର ଇଗୋ ଆମ ମଝିକୁ ପଳେଇ ଆସେ। ନା ମୁଁ କଣ ପାପ କରୁଛି, ଏମିତି ଗୋଟେ କହୁଛନ୍ତି, ମୁଁ କଣ ପାପ କରୁଛି? ବାଇବେଲ କହ ଆମେ ପାପ କରିନୁ ବୋଲି କହିଲେ ଆମେ ପରମେଶ୍ୱରଙ୍କୁ ମିଛ ବୋଲି ଆମେ ସାବିତ କରୁଛୁ। ପୁଣି ପ୍ରଥମ ଯୋହନ 1 କେତେ? 1:8। ଆମ୍ଭମାନଙ୍କର ପାପ ନାହିଁ ଏହା ଯଦି କହୁ, ତାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ, ପୁଣି ଆମ୍ଭମାନଙ୍କ ଠାରେ ସତ୍ୟ ନାହିଁ। ବାସ୍ ବାସ୍, 10 ପଦ। ଆମ୍ଭେମାନେ ପାପ କରିନାହୁଁ ଏହା ଯଦି କହୁ, ତାହେଲେ ଆମ୍ଭେମାନେ ତାହାଙ୍କୁ ମିଥ୍ୟାବାଦୀ କରୁ, ପୁଣି ତାହାଙ୍କ ବାକ୍ୟ ଆମ୍ଭମାନଙ୍କ ଠାରେ ନାହିଁ। ବାସ୍, ରାଇଟ୍। ସୋ ଆମ୍ଭେମାନେ ପରିତ୍ରାଣ ପାଇଛୁ ଯଦି, ଆଉ ଆମ୍ଭେମାନେ ଆଗମନ ପାଇଁ ପ୍ରସ୍ତୁତ ହେଉଛୁ, ତାହେଲେ ଆମ ପିଲାମାନେ ଛୁଆମାନେ ସେଫ୍। ଆମେ ପରିତ୍ରାଣ ପାଇନୁ, ଆମ ଛୁଆମାନେ ବି ସେଫ୍ ନୁହନ୍ତି। ତେଣୁକରି ସପରିବାର ସହିତ ପ୍ରଭୁଙ୍କୁ ପାଆନ୍ତୁ। ଛୁଆମାନଙ୍କୁ ବାପ୍ତିସ୍ମ ଦରକାର ନାହିଁ, ଆଟଲିଷ୍ଟ ଛୁଆମାନଙ୍କର ସେଫ୍ଟି ପାଇଁ ଆପଣମାନେ ପରିତ୍ରାଣ ପାଇବା ଦରକାର। ଆଉ ରୋଜ ଦିନ ପ୍ରାର୍ଥନା କରିବାର କି ପ୍ରଭୁ ମୋର ଛୁଆକୁ ଛାଡ଼ ନାହିଁ ବୋଲି। ଆଉ ଛୁଆମାନେ ଟିକେ ବଡ ହେଲେ ପଠାନ୍ତୁ, ସଣ୍ଡେ ସ୍କୁଲ ପଠାନ୍ତୁ। ସଣ୍ଡେ ସ୍କୁଲ ଦୁନିଆ କାହାଣୀ, ଖେଳ, ନାଚ ଏଇଟା ନାହିଁ, ସେମାନଙ୍କୁ ରିପେଣ୍ଟାନ୍ସ ଟିକେ ଶିଖାନ୍ତୁ। ଆମର କିଡ୍ସ ପ୍ରୋଗ୍ରାମରେ ବି ମୁଁ ଟ୍ରାଏ କରୁଛି, ପ୍ରାର୍ଥନା କରୁଛି, ଆଟଲିଷ୍ଟ ସବୁ ଆମେ ପୁରା ବର୍ଷ ସାରା ନ ଚଳାଇଲେ ମଧ୍ୟ ଗୋଟେ ଦିନ ସ୍ପେଶାଲି ଯୀଶୁଙ୍କର କ୍ରୁଶ ବିଷୟରେ ଛୁଆମାନଙ୍କୁ ବୁଝାଇ ପାରିବାର ତରିକାରେ ବୁଝାଇକି ସେମାନଙ୍କୁ ଅନୁତାପ କରି କମ ସେ କମ କନଫେସନ ପ୍ରେୟର କରାଇଲେ ସେମାନେ ସେଫ୍ ଜୋନକୁ ପଳେଇ ଆସିବେ। ମୁଁ କହିଥିଲି ଆପଣମାନଙ୍କୁ, ମୁଁ ଭିଭିଏସ୍ ରେ ସେମିତି ପରିତ୍ରାଣ ପାଇଥିଲି। ମତେ ଜଣାନି, କିନ୍ତୁ ଆମର ଅଙ୍କଲ ମତେ ପ୍ରାର୍ଥନା କରାଇଲେ, ପାପ ସ୍ୱୀକାର କଲେ। ଛୁଆମାନେ କଣ ପାପ କରିବେ? ତଥାପି ମୁଁ ପାପ ସ୍ୱୀକାର କଲି, ମତେ ଲିଡ୍ କଲେ। ଆଜିକାଲି ସଣ୍ଡେ ସ୍କୁଲ୍ସ ମାନଙ୍କରେ, ଭିଭିଏସ୍ ମାନଙ୍କରେ ଖେଳ ଚାଲିଛି, ନାଚ ଚାଲିଛି, କାହାଣୀ ଚାଲିଛି, ଡ୍ୟାନ୍ସ ଚାଲିଛି, ସବୁ ଚାଲିଛି, but no confession, no repentance. ଏଇଟା ତ ପୁରା ଟ୍ରେଡିସନ ପରି ଚାଲିଲା। ସେମିତି ନାହିଁ। ଛୁଆମାନେ ହାତକୁ ଆସିଛନ୍ତି ମାନେ ଗୋଟେ ୱାନ୍ ଗୋଟେ ଥର ହେଲେ ମଧ୍ୟ କନଫେସନ କରାଇକି ପ୍ରଭୁ ମୋର, ତୁମେ ମୋର ପ୍ରଭୁ, ତୁମେ ମୋର ତ୍ରାଣକର୍ତ୍ତା, ତୁମେ ଈଶ୍ୱର ଅଟ ବୋଲି ବିଶ୍ୱାସ କରୁଛି, ମତେ ତୁମର ସନ୍ତାନ ରୂପେ ଗ୍ରହଣ କର, ମୋର ଜୀବନରେ ତୁମେ କର୍ତ୍ତା ହୁଅ, ରାଜା ହୁଅ, ମାଲିକ ହୁଅ, ପ୍ରଭୁ ହୁଅ ବୋଲି ଏତିକି କନଫେସନ କରାଇଲେ ମୁଁ ବିଶ୍ୱାସ କରୁଛି ପ୍ରଭୁ ସେମାନଙ୍କୁ ନିଶ୍ଚୟ ଧରିବେ। ଆଉ କ୍ୱେଶ୍ଚନ୍ସ ପଚାରନ୍ତୁନି ପ୍ଲିଜ। 18ଟା ହେଲାଣି, 19ଟା ହେଲା ଟୋଟାଲି, ଆଉ ନାଇଁ ଏବେ। ମଝିରେ ଶୁଣନ୍ତୁ ବୋଲେ ଯାହା କହୁଛି, ମଝିରେ କ୍ୱେଶ୍ଚନ୍ସ କରିକି ଆପଣ ମାନେ ଅଲଗା ମାଇଣ୍ଡକୁ ଯାଆନ୍ତୁ ନାହିଁ। ଏଟା ପଚାରିଲେ ହେଇଥାନ୍ତା, ସେଟା ପଚାରିଲେ ହେଇଥାନ୍ତା ବୋଲି ମାଇଣ୍ଡରେ ବୁଲିଲା ବେଳକୁ ଯାହା କହୁଛି ଆପଣ ଶୁଣୁ ନଥିବେ ବେକାରରେ। ସେମିତି ହୁଅନ୍ତୁ ନାହିଁ। Don't give any questions in the chats now, please. Right, so ରାପଚରରେ ଛୁଆମାନେ ଯିବେ ଯଦି ଆପଣମାନେ ଯିବେ, ଆପଣ ମୁଁ ଯଦି ଯିବୁ ଆମ ଛୁଆମାନେ ଯିବେ। ପ୍ରେଜ ଦ ଲର୍ଡ। ଆଉ ସେକେଣ୍ଡ କମିଂ ରେ ଡେଫିନେଟଲି ଆମେ ତ ଆଗରୁ ଯାଇଥିବୁ ଯେହେତୁ, ତ ସେ ଛୁଆମାନେ ଥିବେ। ଆଉ ଜଜମେଣ୍ଟରେ ଛୁଆମାନଙ୍କୁ ଜଜମେଣ୍ଟରେ ପ୍ଲେସ୍ ନାହିଁ, ଚାନ୍ସ ନାହିଁ। ଛୁଆମାନଙ୍କୁ ପ୍ରଭୁ ଜଜ୍ କରିବେ। ତେଣୁକରି ଯେତେ ସମ୍ଭବ ହେଇପାରୁଛି ସେତିକି ଛୁଆମାନଙ୍କୁ ପ୍ରଭୁଙ୍କ ବିଷୟରେ ଶିଖାନ୍ତୁ, ବୁଝାନ୍ତୁ, କୁହନ୍ତୁ ମଧ୍ୟ। ରାଇଟ୍, ଫର୍ଷ୍ଟ କ୍ୱେଶ୍ଚନ ସରିଲା। ସେକେଣ୍ଡ